ହାଏ, ପୁଣି ଥରେ ସମସ୍ତଙ୍କୁ ଓଡ଼ିଆ ଟ୍ରେନରକୁ ସ୍ୱାଗତ। ତ ଆଜିର ପ୍ରଶ୍ନ ହେଲା how to make life simple. କିନ୍ତୁ ଦୁଃଖର କଥା, ଏ ପ୍ରଶ୍ନଟା ମୋର ନୁହଁ। ଆଜି ଯେହେତୁ ଶନିବାର, ମୁଁ ଥରେ ଯାଇକି ପୁଣି ଥରେ କମେଣ୍ଟ ପଢ଼ିଲି, ଆଉ କମେଣ୍ଟରେ ଏଇଆ କମେଣ୍ଟ ଥିଲା କି ସାର୍, ଆମେ ଆମ ଲାଇଫକୁ କେତେ ସିମ୍ପଲ୍ କରିପାରିବା ଆଉ କେମିତି ଇଜି ୱେରେ ଗୋଟେ ସିମ୍ପଲ୍ ଲାଇଫ୍ ଆମେ ବିତେଇ। ତ ଆଜି ଯାହା ବି କଥା ହେବା, ଯେଉଁଟାକି ମୁଁ ନିଜେ ମୋ ଲାଇଫରେ ଆପ୍ଲାଏ କରିଛି, ସେଗୁଡ଼ା ହିଁ କହିବି, ଆଉ ଯେଉଁଟା ମୁଁ ଅବଜର୍ଭ କରିଛି ସେ ଜିନିଷ। ତ ଆମେ ଯଦି ଚାହୁଁଛେ ଆମ ଲାଇଫ୍ ସିମ୍ପଲ୍ ହଉ, ତାମାନେ କିଛି ନା କିଛି ଆମ ଲାଇଫରେ ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଯେତିକି ମୋ ଲାଇଫକୁ ଅବଜର୍ଭ କରିଛି ଆଉ ବାକି ସମସ୍ତଙ୍କୁ ବି ଅବଜର୍ଭ କରେ, ତ ମୋତେ ଲାଗେ କି ଏଇ ତିନିଟା ପ୍ରୋବ୍ଲେମ୍ ନିହାତି ତୁମମାନଙ୍କର ଥିବ। ତ ଫାଷ୍ଟ ପ୍ରୋବ୍ଲେମ୍ ଆମ ଲାଇଫରେ ହେଲା କ'ଣ? ଆମ ଲାଇଫରେ ବହୁତ ସାରା ଜିନିଷ, ଟୁ ମଚ୍ କ୍ଲଟର୍। ତା ମାନେ କ'ଣ? ଏମିତି ବହୁତ ସାରା ଜିନିଷ ଆମ ପାଖରେ ଅଛି ଯାହାକୁ ଆମେ ଲାଇଫରେ ଥରେ ମାତ୍ର ୟୁଜ୍ କରୁଛେ। ଏମିତି ବହୁତ ସାରା ସାଙ୍ଗସାଥି ଅଛନ୍ତି ଆମର ଯାହା ଆମକୁ ବହୁତ କମ୍ ମାତ୍ରାରେ ହେଲ୍ପ କରନ୍ତି। ଏମିତି ଆମ ପାଖରେ ବହୁତ ସାରା ବହି ଅଛି ଯାହାକୁ ଆମ ଜୀବନରେ ଥରେ ମାତ୍ର ପଢ଼ିଛେ। ଆଉ ଏମିତିକି ଆମ ପାଖରେ ଏତେ ସାରା ଇନଫର୍ମେସନ୍ ଅଛି ଯାହାକୁ ମାତ୍ର ଆମେ ଥରେ ୟୁଜ୍। ଆଉ ଯେତେବେଳେ ଏଇସବୁ ଜିନିଷକୁ, ଏଇସବୁ ରିଲେସନସିପ୍କୁ, ଏଇସବୁ ଫ୍ରେଣ୍ଡସ୍କୁ, ଏଇସବୁ ଇନଫର୍ମେସନ୍କୁ ଆମେ ଦେଖୁ, ଆମ ମାଇଣ୍ଡରେ ସଦାବେଳେ ସଦାବେଳେ କିଛି ନା କିଛି, ତ ଆମେ ଭାବୁ କି ଆ ଭିତରୁ କିଛି ନା କିଛି ଆମ ଲାଇଫରେ ବହୁତ ଇମ୍ପାକ୍ଟଫୁଲ୍ ହେଇଥାନ୍ତା ଆଉ ଆମେ ଲାଇଫରେ କିଛି ନା କିଛି କରିଥାନ୍ତେ। ତ ସେକେଣ୍ଡ ପ୍ରୋବ୍ଲେମ୍ ହେଲା ନା ଡିଷ୍ଟ୍ରାକ୍ସନ୍। ଆଜିକାଲି ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ କ'ଣ ଜାଣିଛଟି? ନା ସୋସିଆଲ ମିଡ଼ିଆ। ତମେ ଯାହାକୁ ବି ଦେଖ ବି, ନିଜକୁ ବି କେବେ ଫାଇଣ୍ଡ ଆଉଟ୍ କର, ତୁମେ ସଦାବେଳେ ସ୍କ୍ରୋଲ୍ ହିଁ କରୁଥିବ କିଛି ନା କିଛି ଟପିକ୍କୁ ନେଇକି, କିଛି ବି ନା କିଛି କମେଡ଼ିକୁ ନେଇକି, କିଛି ନା କିଛି ଏଣ୍ଟରଟେନମେଣ୍ଟ, କିଛି ନା କିଛି ଗସିପ୍କୁ ନେଇକି। ତୁମେ ସଦାବେଳେ ସୋସିଆଲ ମିଡ଼ିଆରେ ଏତେ ବିଜି, ତୁମେ ଜାଣିନ ତୁମେ କ'ଣ ପାଇଁ ସ୍କ୍ରୋଲିଂ କରୁଛ, କ'ଣ ପାଇଁ ତୁମେ ଏତେ ବିଜି ଅଛ, କ'ଣ ପାଇଁ ଏତେ ତୁମର ମୂଲ୍ୟବାନ ସମୟକୁ ସେ ସ୍କ୍ରୋଲିଂରେ ବିତଉଛ। ତ ଏଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍। ତ ମଣିଷ ଟିକେ ଦେଖାଣିଆ, ତାକୁ ସୋ ଅପ୍ କରିବାକୁ ବହୁତ ଭଲ ଲାଗେ, ଅନ୍ୟମାନଙ୍କ ଆଗରେ ଟିକେ ଉଚ୍ଚା ହେବାକୁ। ତାକୁ ଲାଇଫ୍ରେ ଯାହା ବି କରିବାକୁ ପଡ଼ିବ ନା ସେ କରିବ। ତ ଏଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଏଇଟା ହେଉଛି ଥାର୍ଡ଼, ସେଇଟା ହେଉଛି କ'ଣ? ଓଭର କମିଟିଂ। ତ ଆମକୁ ନା କରି ଆସେନି। ଆମ ଲାଇଫ୍ରେ ଆମେ କାହାକୁ ନା କରିପାରିବାନି। ଯିଏ ଯାହା କହିଲା ଆମେ ସାଙ୍ଗେ ସାଙ୍ଗେ ହଁ କରିଦେବା, କାହିଁକିନା ଯଦି ଆମେ ସେ କାମଟା କରୁଛେ, ସେ ଲୋକଟା ମୋ ଉପରେ ଇମ୍ପ୍ରେସ୍ ହେଇଯିବ। ଆଉ ଏଇ ଇମ୍ପ୍ରେସ୍ ଚକରେ ଆମେ ବହୁତ ମାତ୍ରାରେ ଏତେ ଜଣକୁ ହଁ କରୁ କି ଆମର କାମ ଫିକା ପଡ଼ିଯାଏ। ଏଇଟା ବି ମନେ ରଖିବ। ତ ଏଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍, କାହାକୁ ନା କରି ଆସେ। ତ ଏବେ ଟିକେ ଟିକେ ତୁମକୁ ଫିଲ୍ ହେଉଛି ନା, ମୁଁ ଯାହା ଯାହା କହିଲି ତୁମ ଡେଲି ଲାଇଫ୍ରେ ଘଟୁଛି, ଆଉ ତୁମେ ଚାହୁଁଛ ସତରେ ଏଇସବୁ ପ୍ରୋବ୍ଲେମ୍ଠୁ ମୁଁ କେମିତି ଆକ୍ଚୁଆଲି ତ୍ରାହି ପାଇବି, ତା ସଲ୍ୟୁସନ୍ କ'ଣ? ତ ଫାର୍ଷ୍ଟ ସଲ୍ୟୁସନ୍ ହେଲା, ତୁମ ଲାଇଫ୍ରେ ଯାହା ବି ଦରକାର ନାହିଁ, ସେ ମଣିଷ ହେଇପାରେ, ସେ ଫ୍ରେଣ୍ଡସ୍ ହେଇପାରେ, ସେ ରିଲେଟିଭ୍ ହେଇପାରନ୍ତୁ, ତୁମର ବହି ହେଇପାରେ, ତୁମର କ୍ଲଥ୍ ହେଇପାରୁ, ତୁମର ଯେକୌଣସି ଜିନିଷ ତୁମ ଲାଇଫ୍ରେ ଆକ୍ଚୁଆଲି ଦରକାର ଆଉ ନାହିଁ, ଡେଲି ବେସିସ୍ରେ ତୁମକୁ ୟୁଜ୍ରେ ହିଁ ଲାଗୁନାହାନ୍ତି, ଦୟାକରି ତାଙ୍କୁ ସାଇଡ଼୍ କର, ତାଙ୍କୁ ରିଜେକ୍ଟ କରିଦିଅ, ତାଙ୍କୁ ବ୍ଲକ୍ କରିଦିଅ, ତାଙ୍କର ଷ୍ଟାଟସ୍ ଚେକ୍ କରିବା ଦରକାର ନାହିଁ, ତାଙ୍କ ଲାଇଫ୍ଟାକୁ ବିଦା କର। ତାପରେ ଦେଖିବ ତୁମେ ମେଣ୍ଟାଲି ଗୋଟେ ଷ୍ଟେବିଲିଟି। ତ ସେକେଣ୍ଡ ଥିଲା କି ଆମ ଲାଇଫ୍ରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଅଛି। ପୁଣି ତା'ର ଉଦାହରଣ କ'ଣ ଆସିଲା? ନା ସୋସିଆଲ ମିଡ଼ିଆ। ଏଇ ଗୋଟେ କଥା ତୁମ ଡିଷ୍ଟ୍ରାକ୍ସନ୍ ଠାରୁ ବହୁତ ଦୂରରେ ରଖିବ। ସେ କଥାଟି କ'ଣ? ନା ଯେତେବେଳେ ଭାବିବ ଏଇ ମଣିଷ ଆମେ ଆମର ଲାଇଫ୍ର ସ୍ପାମ୍, ଆମେ ବଞ୍ଚିବା ଆଉ ମାତ୍ର 50 କିମ୍ବା 60 ବର୍ଷ। ତୁମେ ଯଦି ଏବେ ଏଜ୍ 20ରୁ 25ରେ ଅଛ, ତାମାନେ ତୁମର 50% ଲାଇଫ୍ ଅଲରେଡ଼ି ଚାଲିଗଲାଣି। ତୁମେ ଭାବ ଏଇ ଅଧା ଯେଉଁମାନେ ତୁମେ କ'ଣ କରିଛ, ଆଉ ବାକି ଅଧା ଯେଉଁମାନେ ତୁମେ କ'ଣ କରିବାକୁ ଯିବ। ଦେଖିବ ଯେଉଁତକ ସବୁ ଡିଷ୍ଟ୍ରାକ୍ସନ୍ ଅଛି ନା, ଚୁଟକିରେ ପଳେଇବ, ତୁମକୁ ଆଉ ହେବାକୁ ପଡ଼ିବନି। ତୁମେ ଭାବିବ ମୋ ଲାଇଫ୍ ଯାହା ବି ମୋତେ କରିବାର ଅଛି ନା, ଏଇ ନେକ୍ସଟ 25 ବର୍ଷରେ କରିବାର ଅଛି କିମ୍ବା 30 ବର୍ଷରେ କରିବାର ଅଛି, ଅଲରେଡ଼ି ତୁମର ଅଧା ଜୀବନ ପଳେଇ। ଆଉ ଥାର୍ଡ଼ ଯେଉଁଟାକି ତୁମର ସଲ୍ୟୁସନ୍, ସଦାବେଳେ ତୁମେ ହଁ କରୁଛ ତାକୁ ନା କରିବାର, ସବୁରି ଆଗରେ ତୁମକୁ ପ୍ରଥମେ ରଖ, ନିଜକୁ ସମୟ ଦିଅ, ତୁମ କାମକୁ ଆଗ ଦେଖ। ତୁମ କାମ ଯଦି ଅଛି ନା କରିବେ କେବେ ବି ମନା ଊଣା କର ନାହିଁ। ସଦାବେଳେ ଅନ୍ୟମାନଙ୍କୁ ନା କର, ନିଜକୁ ପ୍ରଥମେ ହଁ କର, ତୁମ କାମକୁ ଆଗ। ତ ମୁଁ ଯାହା ସଲ୍ୟୁସନ୍ ଦେଲି, ମୋତେ ଲାଗୁନି ସବୁ ଜିନିଷ ଏମିତି ଚୁଟକିରେ ତା ସଲ୍ୟୁସନ୍ ହେଇଯିବ, କାରଣ ଆମର ହାବିଟ୍ ସେମିତି ନୁହଁ। ତ ପ୍ରଥମେ ଆମେ ତା ଉପରେ କାମ କରିବାକୁ ହେଲେ ପ୍ରଥମେ ଛୋଟ ଛୋଟ ଷ୍ଟେପ୍ ନେବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେପ୍ ତୁମେ ଏଇଆ କର ଯେ ତୁମ ଲାଇଫ୍ରେ ବହୁତ ସାରା କ୍ଲଟର୍ ଅଛି, ଏସବୁ ଅନାବଶ୍ୟକ ଜିନିଷ ଅଛି, ଅନାବଶ୍ୟକ ଫ୍ରେଣ୍ଡ ମାନେ ଅଛନ୍ତି, ଅନାବଶ୍ୟକ ବହି ଅଛି, ଅନାବଶ୍ୟକ ଯେକୌଣସି ଜିନିଷ ଅଛି, ତାକୁ ଧୀରେ ଧୀରେ ତୁମ ଲାଇଫ୍ରୁ ସାଇଡ଼୍ କର। ଧୀରେ ଧୀରେ, ବେଶୀ ମାତ୍ରାରେ ବି କଲେ ତୁମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଯଦି ତୁମେ ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିବ, ଆଉ ତା'ର ଫାର୍ଷ୍ଟ ଷ୍ଟେପ୍ ଯଦି ମୁଁ କହିବି, ତାହେଲେ ସତ କଥା ହେଲା ନିଜ ଗୋଲ୍କୁ ନିଜ ଆଖି ଆଗରେ ରଖ। ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ନିଜକୁ 5 ବର୍ଷ ପରେ କେଉଁଠି ତୁମେ ଦେଖିବାକୁ ଚାହୁଁଛ ସେଇଟା ଲେଖ, ଆଉ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ନିଜେ ବନାଅ। ଆଜି ତା'ର ଫାର୍ଷ୍ଟ ଷ୍ଟେପ୍ କ'ଣ ତୁମକୁ ସଦାବେଳେ ମନେ ରହିବା ଦରକାର। ଆଉ ଥାର୍ଡ଼ ହେଲା କ'ଣ ନା କେମିତି ଆମେ ଆକ୍ଚୁଆଲି ଡିସିପ୍ଲିନ୍ ରହିବା। ତୁମେ ଭାବ, ଏ ଜୀବନରେ ଯେତେ ସବୁ ତୁମ ଚାରିପାଖରେ ଲୋକ ଅଛନ୍ତି, ଦେଖ ତାଙ୍କ ଲାଇଫ୍କୁ ଷ୍ଟଡ଼ି କର, ତାଙ୍କର କାଲି ସେମାନେ କ'ଣ ଆକ୍ଚୁଆଲି କରିବେ ତାଙ୍କୁ ଜଣା ହିଁ ନାହିଁ। ତମକୁ ଯଦି ମୁଁ ପଚାରେ ତୁମର କାଲି ତୁମେ କ'ଣ କରିବ, ତମେ କହିବ ହଁ ଆମ ଲାଇଫ୍ରେ ଯାହା କାଲି ହେବ ଆମେ ତାକୁ କରିଦେବୁ, ନୋ ପ୍ଲାନ୍। କିନ୍ତୁ ଆମେ ଆକ୍ଚୁଆଲି ଯେତେବେଳେ ଗୋଟେ ସାମାନ୍ୟ ଚାଟେ ବି ଘରେ ବନାଉ, ତା ପାଇଁ ଆମକୁ ମାଇଣ୍ଡରେ ଥାଏ କି ଚା ପାଇଁ ଚିନି ଦରକାର, ଚା ଦରକାର, କ୍ଷୀର ଦରକାର, ଗ୍ୟାସ୍ ଦରକାର। କିନ୍ତୁ ଆମ ଲାଇଫ୍ରେ କାଲି କ'ଣ ଘଟିବ ତା ପ୍ଲାନ୍ ଆମ ପାଖରେ ନାହିଁ। ତେଣୁ ଏଟା ସିଓର କର କି ତୁମେ ଯାହା ବି କାଲି କରିବ ତାହା ତା ପୂର୍ବଦିନ ରାତିରୁ ନିଜେ ଗୋଟେ ଡାଏରୀରେ ଲେଖିବା ଦରକାର କି ମୋତେ କାଲି ଆକ୍ଚୁଆଲି କ'ଣ କରିବାର ଅଛି। ଆଉ ଲାଷ୍ଟରେ ବା ଶେଷରେ ଗୋଟେ କଥା, ଲାଇଫ୍ଟା କେବେ ବି ସିମ୍ପଲ୍ ହୁଏନି ଆମେ କେତେ କମ୍ କାମ କରୁଛେ। ଲାଇଫ୍ଟା ସେତେବେଳେ ବହୁତ ସିମ୍ପଲ୍ ହୁଏ ଯେତେବେଳେ ତୁମେ ଯେଉଁ କାମ କରୁଛ ଯେଉଁଟାକି ତୁମକୁ ମ୍ୟାଟର୍ କରେ, ତୁମ ଭ୍ୟାଲ୍ୟୁକୁ ବୁଝାଏ, ସେତେବେଳେ ବହୁତ ମ୍ୟାଟର୍ କରେ। ତ ଏଇ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛ ବା ଦେଖି ସାରିଲଣି, ମୋତେ ଲାଗୁଛି ତୁମମାନେ ନିଜ ଲାଇଫ୍ ନେଇକି ବହୁତ ସିରିୟସ୍। ତେଣୁ ମୁଁ ଆଗରୁ ବି କହିଛି, ତୁମମାନେ ଯଦି ସିରିୟସ୍ ଅଛ, ମୁଁ ବି ତାଠୁ ବେଶୀ ସିରିୟସ୍। ତେଣୁ ତୁମମାନଙ୍କର ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ ଚାହୁଁଛ, ଆଉ ଚାହୁଁଛ କି ଆମେ ମିଳିମିଶି ଡିସ୍କସନ୍ କରିବା, ତାହେଲେ କମେଣ୍ଟ ଯାଇ କରିଦିଅ, କାରଣ ତୁମେ କମେଣ୍ଟ କଲେ ସବୁଠୁ ବେଶୀ ମୋଟିଭେଟେଡ଼ ମୁଁ ହେବି। ତ thank you so much. ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ଭଲ କଣ୍ଟେଣ୍ଟ ସହ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much.